ଖେଲା ଗାଡ଼ିରେ ବରା ବିକୁଥିଲେ, ସେପଟେ ପାଠ ବି ପଢ଼ୁଥିଲେ। ମାଟ୍ରିକ ପରୀକ୍ଷାରେ 532 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କୁହାଯାଏ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଆର୍ଥିକ ଅନଟନ ମଧ୍ୟରେ ପରିବାର ପ୍ରତିପୋଷଣର ଦାୟିତ୍ୱ ମୁଣ୍ଡାଇ 10ମ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ା ଗ୍ରାମର ବିକାଶ ସାହୁ। ଠେଲା ଗାଡ଼ିରେ ଜଳଖିଆ ବିକି ପାଠ ପଢ଼ୁଥିବା ବିକାଶ ମାଟ୍ରିକ ପରୀକ୍ଷାରେ ରଖିଛନ୍ତି 532 ନମ୍ବର। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ାର ବିକାଶ ସାହୁ 2017ରେ ବାପା ଚାଲିଗଲେ, ସେବେଠୁ ପରିବାର ପ୍ରତିପୋଷଣର ଦାୟିତ୍ୱ। ସଞ୍ଚ ନଇବା ପୂର୍ବରୁ ଗାଁ ଦାଣ୍ଡରେ ଗଡ଼େ ବିକାଶଙ୍କ ଠେଲା, ସାଙ୍ଗରେ ସାନ ଭାଇ ଆଉ ସୁଆଦିଆ ଜଳଖିଆ। ଏ ସାହିରୁ ସେ ସାହି, ଏ ଗାଁରୁ ସେ ଗାଁ ବୁଲି ଜଳଖିଆ ବିକ୍ରି କରନ୍ତି ବିକାଶ। ଯାହା ଆୟ ହୁଏ ସେଥିରେ ପରିବାର ଚଳେ। ତାଙ୍କ କାନ୍ଧରେ ଛାଟି ମାଟିର ଘରେ ମା, ସାନ ଭାଇ ଭଉଣୀ, କିନ୍ତୁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ବିକାଶ। ଜଳଖିଆ ବିକିବା ସହ ଜାରି ରଖିଥିଲେ ପାଠପଢ଼ା, ଆଉ ତାର ଫଳସ୍ୱରୂପ ମାଟ୍ରିକରେ ବିକାଶଙ୍କୁ ମିଳିଛି ସଫଳତା। ଏ ଗ୍ରେଡ୍ ସହ 600ରୁ ରଖିଛନ୍ତି 532 ନମ୍ବର। ଆଗକୁ ପାଠ ପଢ଼ି ଡାକ୍ତର ହେବା ତାଙ୍କର ଲକ୍ଷ୍ୟ ରହିଛି। ତୁମ ନାଁ କ'ଣ? ମୋ ନାଁ ବିକାଶ ସାହୁ, ହାଇସ୍କୁଲ କାଳିମେଙ୍ଗ ଚାକିଲିପଦ ଛାତ୍ର। କୋଉ ଗାଁ? କେରାଣୀପଡ଼ା। କ'ଣ କହିବ, ତମେ ଫାଷ୍ଟ ଫୁଡ଼୍ ବିକୁଛ ଏବଂ ଭଲ ନମ୍ବର ରଖିଛ, ଆଗାମୀ ଦିନରେ କ'ଣ ସ୍ୱପ୍ନ ଅଛି? 10:00 ଯାଏଁ ମୁଁ ସ୍କୁଲ ଯାଏ ଏବଂ 4:00 ଫେରିଲେ ମୁଁ ଜଳଖିଆ ଫାଷ୍ଟ ଫୁଡ଼୍ ବିକ୍ରି କରେ ଏବଂ ବିକ୍ରିରୁ 7:00 ଫେରିଲେ 7:00 ରାତି ଯାଏଁ ଘରେ ପାଠ ପଢ଼େ। ଆଗାମୀ ଦିନରେ କ'ଣ ସ୍ୱପ୍ନ ଅଛି? ଆଗାମୀ ଦିନରେ ମଧ୍ୟ ଭଲ ପାଠ ପଢ଼ି ଡକ୍ଟର ହେବି ବୋଲି ଆଶା ରଖିଛି। ସହଯୋଗ ଯଦି ଆଗକୁ ସରକାର ଯଦି କିଛି ସହଯୋଗ କରିଥାଏ ତାହେଲେ ମୁଁ ଆଉ କିଛି କରିପାରିଥାନ୍ତି। ସାର୍ ଆପଣଙ୍କ ପରିଚୟ? ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ, ସାନବସ୍ତାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। କ'ଣ କହିବେ ଯେ ଆପଣଙ୍କ ଗାଁର ଯେଉଁ ବିକାଶ ଗୋଟେ ଭଲ ପିଲା, ତା ଉପରେ କ'ଣ କହିବେ? ବିକାଶ ବହୁତ ଗୋଟେ ଗରିବ ପିଲା, ସେ ପାଠ ପଢ଼ିବା ପାଇଁ ବହୁତ ପରିଶ୍ରମ କରିଛି, ଆଉ ତା'ର ଆଖିର ବି ବହୁତ ସମସ୍ୟା ଅଛି, ଆଖିରେ ଗୋଟେ 70% ଡିଜାବିଲିଟି, ତଥାପି ସିଏ ଆଜି ପାଠ ପଢ଼ିକିରି ସିଏ ଭଲ ନମ୍ବର ରଖିଛି 532 ମାର୍କ, ଯିଏକି ଆମ ଏରିଆ ପାଇଁ ବହୁତ ଗୋଟେ ଗର୍ବ। ଆଉ ଆଜି ସିଏ ପାଠ ପଢ଼ିବା ପାଇଁ ସିଏ ଗାଁ ଗାଁ ବୁଲିକି ଆମ ଗାଁରେ ଗୋଟେ ଠେଲା ଗାଡ଼ିରେ ତା ମାଆ କରିକି ଦିଏ, ସିଏ ଜଳଖିଆ ଗାଁ ଗାଁ ବୁଲିକି ଜଳଖିଆ ବିକିକି ଆଜି ପାଠ ପଢ଼ିଛି। ପିଲାଟି ସନ୍ଧ୍ୟା ପର୍ଯ୍ୟନ୍ତ ଜଳଖିଆ ବିକେ, ତାପରେ ଆସିକି ସେ ଯେଉଁ ପାଠ ପଢ଼େ ସେଥିପାଇଁ ତାକୁ ଧନ୍ୟବାଦ। ଆଉ ମୁଁ ଏତିକି ସରକାରଙ୍କୁ ବି ନିବେଦନ କରୁଛି ଯେ ବିକାଶ ପାଇଁ ଗୋଟେ ଭଲ ଘର ଖଣ୍ଡେ ତାଙ୍କୁ ମିଳୁ, ଯେଉଁଟା ଘର ବି ବହୁତ ଅସୁବିଧା ଅଛି। ଆଉ ପାଠ ପଢ଼ିବା ପାଇଁ ଯଦି ସରକାର ବା ଅନ୍ୟ କୌଣସି ବ୍ୟକ୍ତିମାନେ ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି ବୋଲି ସାହାଯ୍ୟ ମଧ୍ୟ କରିପାରିବେ। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।